5 ଦିନ ହେଲାଣି ଲଗାତାର ବର୍ଷା ହଉଛି ଆଉ ଶିକାର ପାଇଁ ବାହାରକୁ ବି ଯାଇପାରୁନି। ଲାଗୁଛି ମୁଁ ଯେମିତି ଭୋକରେ ଏଠି ମରିଯିବି। ଆଉ କେମିତି କେଜାଣି ଏ ଜଙ୍ଗଲରେ ମୁଁ ବାଟବଣା ହେଇଗଲି। ମୋତେ ସକାଳ ପର୍ଯ୍ୟନ୍ତ କୋଉଠି ଲୁଚିବାକୁ ହବ ଆଉ ନିଜ ଗାଁକୁ ଫେରିଯିବାକୁ ହବ। ଯଦି ବର୍ଷା କିଛି ସମୟ ପାଇଁ ଛାଡ଼ିଯାଏ, ତେବେ ପାଖ ଗାଁକୁ ଯାଇ ମୁଁ ଗୋଟାଏ କୁକୁଡ଼ା କି ଛେଳି ଚୋରି କରି ଆଣିପାରନ୍ତି। ଏ ବର୍ଷା ତ ବହୁତ ହଇରାଣ କରିଦଉଛି ଆଉ। ମୋତେ ଜଣା ନାହିଁ ମୁଁ ଏ ଜଙ୍ଗଲରେ ରାତିରେ ନିଜକୁ କୋକିଶିଆଳି କି ଗଧିଆଠୁ କେମିତି ବଞ୍ଚେଇବି। ମୋ ଦେହ ତ ଡର ଆଉ ଶୀତରେ ଥରି ଯାଉଛି। କୋଉଠି ଗୋଟେ ଛେଳି ବୋବଉଛି। ଛେଳିର ମେ ମେ ଶବ୍ଦ ଶୁଣିକି ମୁଁ ତ ଆଉ ଭୋକ ସମ୍ଭାଳି ପାରୁନି। ଆହା, ଏଇ ତ ଛେଳି। ଯଦି ସିଏ ମତେ ମିଳିଯାଏ, ତାହେଲେ ଆଉ 4 ଦିନ ଯାଏ ବର୍ଷା ପବନର ଚିନ୍ତା ହିଁ ନାହିଁ। ମୁଁ ତାକୁ ଷ୍ଟୋର କରିକି ରଖିବି ଆଉ ଟିକେ ଟିକେ କରି ଖାଇପାରିବି। ହେ ଭଗବାନ, ଗୋଟେ କୋକିଶିଆଳି! ଏ ଅନ୍ଧାରରେ ମୋତେ ରାସ୍ତା ମିଳୁନି। ତା ଛଡ଼ା ଦୌଡ଼ିବାକୁ ତ ମୋ ଦେହରେ ବଳ ନାହିଁ। ଏବେ ମୁଁ କ'ଣ କରିବି? 4 ଦିନ ଯାଏ ଭୋକରେ ରହିବା ପରେ ମୋର ଶିକାର କରିବାକୁ ବି ବଳ ପାଉନି। ନାଇଁ, ମତେ ବର୍ଷାରେ ଓଦା ନ ହେଇକି ଛେଳିକୁ ଏଠିକି ଆଣିବାକୁ ଉପାୟ ଭାବିବାକୁ ପଡ଼ିବ। ଯଦି ସେ ଦୌଡ଼ିବ, ତାହେଲେ ମତେ ତା ଶିକାର କରିବାକୁ ପଡ଼ିବ। ଛେଳି ମହାଶୟ, ଆପଣ ବର୍ଷାରେ ଓଦା ହେଇ କାହିଁକି ଥରୁଛନ୍ତି? ଏଇଟା ଆପଣଙ୍କ ଦେହ ପାଇଁ ଜମା ଠିକ ନୁହଁ। ଆପଣ ଆମ ଗୁମ୍ଫା ଭିତରକୁ ଆସି ଭଲରେ ଉଷୁମରେ ରୁହନ୍ତୁ। ବର୍ଷା ଛାଡ଼ିଗଲେ ଆପଣ ଯାଇପାରିବେ ଆଉ। ଲାଗୁଛି ଇଏ ବଦମାସଟାଏ। ମୋର ତା କଥାରେ ଭରସା କରି ତା ଗୁମ୍ଫାକୁ ଯିବା ଠିକ୍ ହବନି। ତା ଛଡ଼ା ମୁଁ ଏଠୁ ଖସିକି ତ ଯାଇ ବି ପାରିବିନି। କୋକିଶାଳି ସାର୍, ଆପଣଙ୍କ ଅନୁରୋଧ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯେମିତି କହିଲେ, ସେଇଟା ଆମ ଗୁମ୍ଫା ନୁହେଁ, ଆପଣଙ୍କ ଗୁମ୍ଫା ସେଇଟା। ଆରେ, ଇଏ ତ ଆଲର୍ଟ ହେଇଗଲା। ଏବେ ତ ମତେ ସାବଧାନ ହେଇ କଥା କହିବାକୁ ହବ। ହଁ, ସେଇଟା ମୋରି ଗୁମ୍ଫା ଥିଲା। ଯେତେବେଳେ ମୁଁ ତମକୁ ଦେଖିଲି, ତାପରେ ଆମ ଗୁମ୍ଫା ହେଇଗଲା। ବର୍ଷା ଛାଡ଼ିବା ଯାଏ ତମେ ଏଇ ଗୁମ୍ଫାରେ ମୋ ସହିତ ରହିବ। ଏମିତି ଅନ୍ୟକୁ ସାହାଯ୍ୟ କରିବା ତ ମୋର ସ୍ୱଭାବ। ଆପଣ ବହୁତ ଦୟାଳୁ କୋକିଶାଳି ସାର୍, କିନ୍ତୁ ମୁଁ ଏଠି ଆରାମରେ ଅଛି। ତମେ ଭାବୁଛ ଯେ ମୁଁ କାଳେ ତମକୁ ଖାଇଦେବି ବୋଲି, ସେଇଥିପାଇଁ ତମେ ଥରୁଛ। ଜମା ଡରିବା ଦରକାର ନାହିଁ। ତମେ ମୋ ଉପରେ ଭରସା ରଖ ଆଉ ଏଠିକି ଆସ। ନାଇଁ, ମୁଁ ଆପଣଙ୍କୁ କୌଣସି ପ୍ରକାର କଷ୍ଟ ଦେବାକୁ ଚାହୁଁନି। ମତେ କିଛି କଷ୍ଟ ହବନି। ଓଲଟା ମୁଁ ତ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ କିଛି ସମୟ ପୂର୍ବରୁ ଗୋଟେ ବଡ଼ ଠେକୁଆ ଖାଇଛି ଆଉ ପେଟ ଭରି ଯାଇଛି। ତମେ ମୋ ଉପରେ ବିଶ୍ୱାସ ରଖିପାରିବ ଆଉ ଏଠିକି ଆସିପାରିବ। ମୁଁ ତ ୟାଠାରୁ ଖସି ଯାଇପାରିବିନି। ଯଦି ବଞ୍ଚି ବି ଯାଏ, ତାହେଲେ ହୁଏତ ଆଉ କୋଉ ଜଙ୍ଗଲୀ ପଶୁ ହାବୁଡ଼ରେ ପଡ଼ିଯାଇପାରେ। ବରଂ ଭଲ ହବ ମୁଁ ସେଇ ଗୁମ୍ଫା ଭିତରେ ଉଷୁମରେ ରହି କିଛି ଗୋଟେ ପ୍ଲାନ୍ କରିବି। ସିଏ ତ ଏବେ ଭିତରକୁ ଆସିଗଲା, ଆଉ ମୋ ଠାରୁ ଖସି ଯାଇପାରିବନି। ଯଦି ଗୋଟାଏ ସପ୍ତାହ ପାଇଁ ବର୍ଷା ନ ଛାଡ଼େ, ତାହେଲେ ବି ମୋର କିଛି ଚିନ୍ତା ନାହିଁ। ଗୁମ୍ଫା ତ ବହୁତ ଛୋଟ ଆଉ ଏଠି କେବଳ ଜଣେ ହିଁ ବସିପାରିବ। ସେ କହୁଥିଲା ଯେ କିଛି ସମୟ ଆଗରୁ ଗୋଟେ ଠେକୁଆ ଖାଇଥିଲା ବୋଲି, କିନ୍ତୁ ୟାର ତ କିଛି ବି ପ୍ରମାଣ ମିଳୁନି। ଗୁମ୍ଫା ତ ସଫା ଅଛି, ସେ ଏଣ୍ଟ୍ରାନ୍ସକୁ ବି ଲକ୍ କରିଦେଲାଣି। ଲାଗୁଛି ଯେମିତି ମୁଁ ଗୁମ୍ଫାରେ ଫସିଗଲି। ମତେ ମୋ ଡର ଲୁଚେଇବାକୁ ହବ। କୋକିଶାଳି ସାର୍, ଆପଣ କହିଥିଲେ ଯେ ଏ ଗୁମ୍ଫାଟା ଆମର, କିନ୍ତୁ ଏ ଗୁମ୍ଫା ତ ଆମ ଦୁଇଙ୍କ ପାଇଁ ବହୁତ ଛୋଟ। ମୁଁ ତ ତମକୁ ଏଠିକି ଆଣିବା ପାଇଁ ଏମିତି କହିଥିଲି। ଏଇଟା ଆମର ନୁହେଁ, ମୋର ଗୁମ୍ଫା। ତମେ ଏବେ ମୋର ଗୋଲାମ, ଯେ ମୋ ଦ୍ୱାରା ଫସି ଯାଇଛ। ସଂକ୍ଷେପରେ, ଆଜି ରାତିରେ ତମେ ମୋ ଖାଦ୍ୟ ହବ। ତମେ ମୋର ସେଇ ଖାଦ୍ୟ ଯିଏ ମତେ ଏକ ସପ୍ତାହ ଭୋକରେ ରହିବା ପରେ ମିଳିଛି। ସାର୍, କିଛି କଥା ନାହିଁ, ଆପଣ ମୋ ଶିକାର କରିପାରିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆଜିକାଲି ଆମ ଗାଁରେ ସବୁ ଜୀବଜନ୍ତୁଙ୍କୁ ପଞ୍ଜୁରୀରେ ବନ୍ଦ କରିକି ରଖାଯାଉଛି, କାରଣ ଆପଣ ସେମାନଙ୍କ ଭିତରୁ କାହାକୁ ଗୋଟେ ଚୋରେଇ ନେଉଛନ୍ତି। ମତେ ଏ ବିଷୟରେ ସବୁ ଜଣା ଅଛି। କ'ଣ ଏକଥା ଜାଣିକି ବି ଆପଣଙ୍କ ମନରେ ଡାଉଟ୍ ଆସୁନି ଯେ ମୋତେ ପଞ୍ଜୁରୀରେ ନ ରଖି ଜଙ୍ଗଲରେ ଖୋଲା କାହିଁକି ଛାଡ଼ି ଦିଆଯାଇଛି? କ'ଣ ପଞ୍ଜୁରୀରେ ନ ରଖି ନ ବୁଝି ନ ସୁଝି ଜଙ୍ଗଲକୁ ଖୋଲା ଛାଡ଼ିଦେଲେ କାହିଁକି? ମୋତେ ଗଲା ଏକ ସପ୍ତାହ ଧରି ଜ୍ୱର ଥଣ୍ଡା ହେଇଛି। ମଣିଷଙ୍କ ଭଳି ଏବେ ପଶୁଙ୍କୁ ମଧ୍ୟ କରୋନା ନାମକ ଇନଫେକ୍ସନ୍ ଧରୁଛି। ମୋ ମାଲିକ ଭାବିଲେ ମୋଠୁ କାଳେ କରୋନା ଡେଇଁକି ପଞ୍ଜୁରୀର ଅନ୍ୟ ଜନ୍ତୁଙ୍କୁ ଇନଫେକ୍ସନ୍ ହବ, ତେଣୁ ସେ ମୋତେ ଜଙ୍ଗଲରେ ଛାଡ଼ିଦେଲେ। ଆରେ ବାପରେ! ଜ୍ୱର ଆଉ ଥଣ୍ଡାରେ ତ ମୁଁ କମ୍ପୁଥିଲି ଆଉ ଏଇ ଜଙ୍ଗଲରେ ବାଟ ଭୁଲି ଯାଇଥିଲି, ଆଉ ସେଇ ସମୟରେ ଆପଣ ଡାକିଦେଲେ। ଆରେ, ମୁଁ ଭୁଲରେ ତମକୁ ଡାକିଦେଲି। ଏବେ ତମେ ପଳେଇ ଯାଅ। ତମେ ମୋ ଶିକାର କରିବ ବୋଲି ଏକଥା ଜାଣିକି ବି ମୋ ଗୁମ୍ଫାକୁ ଆସିଛି। କରୋନାରେ ମରିବା ଠାରୁ ଭଲ ଯେ ମୁଁ କାହା ଶିକାରରେ ମରେ। ପ୍ଲିଜ୍ ମୋ ଶିକାର କର। ତାକୁ ଏଠିକି ଡାକିକି ବଡ଼ ଭୁଲ କରିଦେଲି। ତା ସହିତ ରହିବା ବହୁତ ବଡ଼ ବିପଦ। ଯେମିତି ବି ହଉ ତାକୁ ଏଠୁ ବାହାର କରିବାକୁ ହବ। ମୁଁ ତମ ଭଳି କରୋନା ପେସେଣ୍ଟ ସହ ରହିପାରିବିନି। ତମେ ଆଗ ଏଠୁ ବାହାରି ଯାଅ। ସାର୍, ତମେ ତ ଏବେ କହୁଥିଲ ଯେ ଏଇଟା ଆମ ଗୁମ୍ଫା, ପୁଣି କହୁଛ ଯେ ଏଇଟା ତମ ଗୁମ୍ଫା, ଆଉ ମତେ ବାହାରି ଯିବାକୁ ବି କହୁଛ। ଏଇଟା ଆମ ଗୁମ୍ଫା ସାର୍, ଆମେ ଦୁହେଁ ସାଙ୍ଗ ହେଇ ରହିବା। ନାଇଁ ନାଇଁ, ତମେ ଏବେ ଏଠୁ ବାହାରି ଯାଅ। ମୁଁ ଏଇ ଗୁମ୍ଫାରୁ କାହିଁକି ବାହାରିବି? ମୁଁ ଏ ଗୁମ୍ଫାରେ ଗୋଟେ କରୋନା ପେସେଣ୍ଟ ସହ ରହିପାରିବିନି। ତୁ ଏବେ ଯାଉଛୁ ନା ନାହିଁ? କୋକିଶାଳି ସାର୍, କାଲି ଯାଏ ଏଇଟା ଆପଣଙ୍କ ଗୁମ୍ଫା ଥିଲା। ଯେବେ ଆପଣ କହିଲେ ଏଇଟା ଆମ ଗୁମ୍ଫା, ସେବେଠୁ ଏଇଟା ମୋର ବି ଗୁମ୍ଫା ହେଇଗଲା। ମୁଁ ସେଇଟା ଭୁଲରେ କହିଦେଇଥିଲି। ଯଦି ତମେ ରହିବାକୁ ଚାହୁଁଛ ତ ରୁହ, ନହେଲେ ଏଠୁ ତମେ ବାହାରି ଯାଅ। ଏବେ ଏଇଟା ଆମର ନୁହଁ, ମୋ ଗୁମ୍ଫା। ତୋର ସାହସ କେମିତି ହେଲା ମତେ ଏ ଗୁମ୍ଫାରୁ ବାହାର କରିବାକୁ? ମୁଁ ତତେ ଗୁମ୍ଫାରୁ ବାହାର କରିଦେବି ଆଉ ତୁ ବର୍ଷାରେ ଯାଇ ଓଦା ହବୁ। ଆପଣ ଡରନ୍ତୁନି ସାର୍, ଭିତରକୁ ଆସନ୍ତୁ। ପ୍ଲିଜ୍, ମୋ ଗୁମ୍ଫାରୁ ବାହାରି ଯା। ଭୋକରେ ମୋ ପେଟ ଜଳିଲାଣି। ଗୁମ୍ଫାରେ ଟିକେ ଉଷୁମରେ ତ ରହିବାକୁ ଦେ। ଆଗ ବାହାରି ଯିବାକୁ ଅର୍ଡର ଦେଲ ଆଉ ଏବେ ରିକ୍ୱେଷ୍ଟ ବି କରୁଛ। ତମେ ଇନଫେକ୍ସନ ସହ ଲଢ, ପେସେଣ୍ଟ ସହ ନୁହେଁ। ପ୍ଲିଜ୍, ମୁଁ ରାତି ସାରା ଏ ବର୍ଷା ଆଉ ଥଣ୍ଡାକୁ ଜମା ସହିପାରିବିନି। ସାର୍, ଆଜି ରାତିକୁ ମୁଁ ଏଇଠି ରହିବି ଆଉ କାଲି ସକାଳୁ ଚାଲିଯିବି। ଭଲ ହବ ଯଦି ସପ୍ତାହେ ପର୍ଯ୍ୟନ୍ତ ଆପଣ ଏ ଗୁମ୍ଫାକୁ ବ୍ୟବହାର ନ କରନ୍ତି। ତାପରେ ତ ଏଇ ଗୁମ୍ଫାଟା ଆପଣଙ୍କର। ଆଉ ତୁ ଏଇ ଜଙ୍ଗଲରେ ହିଁ ରହିବୁ ନା? ତୁ ପଛେ କରୋନା ଠାରୁ ବଞ୍ଚିଯା, କିନ୍ତୁ ମୋ ଠାରୁ ବଞ୍ଚି ପାରିବୁନି। ଯୋଉଦିନ ମୁଁ ତତେ ଶିକାର କରିବି, ସେଦିନ ଅଳ୍ପ ଅଳ୍ପ କରି ଖାଇବି। ମୁଁ ବି ଦେଖିବି ରିଅଲରେ ଏଇଟା କେମିତି ହବ। Bye sir.